କଟକ ହଜାର ବର୍ଷର ସହର, ହେଲେ ଭାଇଚାରାରେ ଏ ଗାଁଠାରୁ ବି ସୁନ୍ଦର। ତାର ବାଉନ୍ ବଜାର ତେପନ ଗଳିରେ ଭାରତର ସବୁ ଧର୍ମର ଲୋକ ଅଛନ୍ତି। ମୁଁ ସବୁବେଳେ ମୋ ରିଲେଟିଭମାନଙ୍କୁ କହେ, ଯଦି ଭାଇଚାରା ଦେଖିବ ତମ କଟକକୁ ଆସ। ହେଲେ ଆଜି ମୁଁ କାହାକୁ ବି ମୁହଁ ଦେଖାଇ ପାରୁନି, ତା କାରଣ କଟକ ନୁହେଁ, ଗୋଟେ ମହିଷାସୁର। ଶବାନା ବେଗମ ଘରେ ଲୁଚିଥିବା ମହିଷାସୁରକୁ ନିଶ୍ଚୟ ଦେଖନ୍ତୁ ଆଜି ସନ୍ଧ୍ୟା 6:30 ରେ କେବଳ ତରଙ୍ଗରେ।